ଗୋଟିଏ ବଣରେ ହରିଣ ଓ କାଉ ଦୁଇ ସାଙ୍ଗ ରହୁଥିଲେ। ଦିନେ ବିଲୁଆଟିଏ ଆସିଲା ହରିଣକୁ ଖାଇବାକୁ ମନ କଲା। ସେଥିପାଇଁ ବିଲୁଆଟିଏ ଗୋଟିଏ ଉପାୟ ଭାବିଲା। ବିଲୁଆ ହରିଣକୁ କହିଲା, ଗାଁ ପାଖରେ ଧାନ ବିଲ ଅଛି, ଚାଲ ସେଇଠାକୁ ଯାଇ ଧାନ ଖାଇବା। ବିଲୁଆ କଥା ଶୁଣି ହରିଣ ମନରେ ଲୋଭ ଆସିଲା। ଏ କଥା ଶୁଣି କାଉ ହରିଣକୁ ମନା କଲା, ହେଲେ ହରିଣ କାଉ କଥା ଶୁଣିଲା ନାହିଁ। ଦୁଇଜଣ ସାଥୀ ହୋଇ ବିଲ ପାଖକୁ ଗଲେ। ହରିଣ ଧାନ ଖାଇଲା। ସବୁଦିନ ବିଲୁଆ ଓ ହରିଣ ଧାନ ବିଲ ପାଖକୁ ଯାଆନ୍ତି। କାଉ ମଧ୍ୟ ଲୁଚି ଲୁଚି ତାଙ୍କ ପଛରେ ଯାଏ। ତା ପରଦିନ ଚାଷୀ ଦେଖିଲା ବିଲରୁ ଧାନ କିଏ ଖାଇଯାଉଛି। ଚାଷୀ ଲୋକଟି ବିଲରେ ଜାଲ ବିଛାଇ ଦେଲା। ତା ବାସି ଦିନ ସେଇ ଜାଲରେ ହରିଣ ପଡ଼ିଗଲା। ବିଲୁଆ ସେଇ ସ୍ଥାନରୁ ପଳାଇ ଯାଇ ଏକ ଗଛ ମୂଳରେ ଲୁଚି ବସିଲା। କାଉ ହରିଣକୁ ଜାଲରେ ଦେଖି ଆସିଲା ଓ ମନ ଦୁଃଖ କଲା। କାଉକୁ ଦେଖି ହରିଣ ଆଖିରୁ ଲୁହ ବୋହିଗଲା। କାଉ ହରିଣ କାନରେ ଚୁପଚାପ କରି କହିଲା, ଆରେ ମୋର ସାଙ୍ଗ, ଚାଷୀ ଆସିବା ବେଳ ହେଲାଣି। ତୁମେ ମରିଗଲା ପରି ଅଭିନୟ କର। ଚାଷୀ ଯେମିତି ଜାଲ କାଢ଼ିବ ତୁମେ ସେମିତି ଦୌଡ଼ି ପଳାଇବ। କାଉ କଥା ଶୁଣି ହରିଣ ମଲା ପରି ପଡ଼ି ରହିଲା। ଚାଷୀ ଆସିଲା। ହରିଣକୁ ଦେଖି ଭାବିଲା ସେ ମରିଯାଇଛି। ଚାଷୀ ଜାଲ ଖୋଲିଦେଲା। ହରିଣ ଦୌଡ଼ି ପଳାଇଲା। ଚାଷୀ ରାଗି ଯାଇ ବାଡ଼ିଟିଏ ଫୋପାଡ଼ି ଦେଲା। ବାଡ଼ିଟି ଗଛ ପଛରେ ଲୁଚିଥିବା ବିଲୁଆ ଗୋଡ଼ରେ ବାଜିଲା। ବିଲୁଆଟି ଛୋଟା ହୋଇଗଲା। କାଉ ପାଇ ହରିଣ ରକ୍ଷା ପାଇଲା। ବିଲୁଆ ନିଜ ଦୁଷ୍ଟ ବୁଦ୍ଧି ପାଇଁ ଛୋଟା ହୋଇଗଲା ସବୁଦିନ ପାଇଁ।